ମୁଁ ଆଜି ଶୋଇକିନା ଉଠିଲା ବେଳକୁ ସେମାନେ ସବୁ ରୋଷେଇ କରିଦେଇଥିଲେ। ଏକାନି ଭାତ ହେଇଗଲାଣି ଆଉ ଡାଲି ବି ସିଝା ବସେଇ ଦେଇଥିଲେ। ଡାଲିକି ଫୁଟେଇ ନେଲେ, କରେଇ ବସେଇକିନା ଜିରା ସୋରିଷ ପକେଇଲେ, ତାପରେ ପାଚିଲା ଲଙ୍କା ପକେଇଲେ। ଏବେ ଆଳୁ ଭର୍ତ୍ତା ପାଇଁ ପକଉଛନ୍ତି। ଡାଲିରେ ଆକା ଆଳୁ 4ଟା ସିଝେଇ ଦେଇଥିଲେ। ମରିଚ ଜିରା ଭାଜି ହେଇଗଲା ପରେ ଛୋଟ ଛୋଟ କାଟି ରଖିଥିବା ପିଆଜ ପକେଇଲେ। ପିଆଜ ପକେଇଲା ପରେ ଟମାଟୋ ପକେଇ ସାରିଲା ପରେ ମସଲା ମସଲି ସବୁ ପକେଇଲେ। ଲୁଣ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଟିକିଏ ଗରମ ମସଲା ପକେଇକିରି ସବୁଠୁ ଘାଣ୍ଟିକିରି ମିଶେଇ ନେଲେ। ତାପରେ ସିଝା ଆଳୁ ରଖିଥିଲେ ଗୋଟେ କଢ଼େଇକୁ କାଢ଼ିକିନା ତାକୁ ପକେଇକିନା ତାହିଁରେ ପୁରା ତଳକୁ ଉପରୁ କରିକି ମିଶେଇ ଦେଲା ପରେ ଆମର ଆଳୁ ଚକଡ଼ା ରେଡ଼ି ହେଇଗଲା। ତାପରେ ଗାଁକୁ ଯାଇଥିଲି ଯେ ଆଣିଥିଲୁ ଡ୍ରାଇ ଫିସ୍ ଶୁଖୁଆରେ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଗରମ ମସଲା ପକେଇକିନା ଗୋଳା ଗୋଳି କରିକି ଥୋଇ ଦେଇଥିଲୁ। ଭାଜି ଦେଲା ପରେ ଖାଇବା ପାଇଁ ପୁରା ସବୁ ରେଡ଼ି ହେଇଗଲା। ଭାତ, ଡାଲି, ଆଳୁ ଚକଡ଼ା, ଶୁଖୁଆ।